ସାରା ଦେଶରେ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ପୁରୀ ନିର୍ବାଚନ ମଣ୍ଡଳୀରେ ଥିବା ଦୋକାନୀମାନଙ୍କୁ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପୁରୀ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଫଟୋ ସହ ପଦ୍ମଫୁଲ ଚିହ୍ନ ଥିବା ଘଣ୍ଟା ବଣ୍ଟନ କରାଯାଇଥିବା ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ପୂର୍ବରୁ କରାଯାଇଥିବା ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ ବୁଧବାର ଦିନ ବିଜେପିର ନିର୍ବାଚନ ଚିହ୍ନ ଥିବା କଲମ ଦୋକାନୀମାନଙ୍କୁ ବଣ୍ଟାଯାଇଛି। ସମ୍ବିତ ପାତ୍ରଙ୍କ ଫଟୋ ଥିବା ଚାବିରିଂ ମଧ୍ୟ ବଣ୍ଟନ କରାଯାଇଛି। ଏହା ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ବୋଲି ଦଳର ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ପୁରୀ ସଂସଦୀୟ କ୍ଷେତ୍ରରେ ଭୋଟରଙ୍କ ସଂଖ୍ୟା 16 ଲକ୍ଷ ଥିବାବେଳେ ଅନ୍ୟୁନ 5 ଲକ୍ଷ ପରିବାରକୁ ଏସବୁ ସାମଗ୍ରୀ ଦେବା ପାଇଁ ଯୋଜନା ରହିଛି। ଏହା ଭୋଟରଙ୍କୁ ପ୍ରଲୋଭିତ କରିବାର ଉଦ୍ୟମ ବୋଲି ମତ ଦେଇ ଏହା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ଦଳର ଜିଲ୍ଲା ମୁଖ୍ୟ ମୁଖପାତ୍ର ଅନିଲ କୁମାର ସେନାପତି, ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତି, ନଗର ସଭାପତି ରାକେଶ ନନ୍ଦ, ଯୁବ ସଂଗଠକ ସୁନୀଲ ଜେନା ଓ ମନୋଜ କୁମାର ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏ ସଂକ୍ରାନ୍ତ ଦାବିପତ୍ର ପ୍ରଦାନ କରିଥିଲେ।